ବହୁତ ହିଁ ଭଲ ଫିଲ୍ ହେଉଛି, ଯେହେତୁ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ହିଁ ଖୁସି ଅଛନ୍ତି ମୋ ଆଚିଭମେଣ୍ଟକୁ ନେଇକି। ଆଉ ପ୍ୟାରେଣ୍ଟସ୍ ମାନଙ୍କ ଖୁସି ହିଁ ସବୁଠୁ ବେଶୀ ମ୍ୟାଟର କରେ ଲାଇଫରେ। ଆଉ ଏଇ ଜିନିଷର ଶ୍ରେୟ ମୁଁ ମୋ ଟିଚର୍ସ ମାନଙ୍କୁ, ମୋ ଫ୍ୟାମିଲିକୁ, ମୋ ମମି ପାପାଙ୍କୁ, ମୋ ବଡ଼ ଭାଇଙ୍କୁ, ଆଉ ମୋ ଜଣେ ବଡ଼ ଦିଦିଙ୍କୁ ବି ଦେବାକୁ ଚାହିଁବି। ବଡ଼ ହୋଇକି ମୁଁ ସିଭିଲ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି। ହାର୍ଡ଼ୱାର୍କ ତ ବହୁତ କରିଥିଲି, କାରଣ ଆମର ଯେହେତୁ ଟର୍ମ ୱାନ୍ ଟର୍ମ ଟୁ ଡିଭାଇଡ଼ ହୋଇଯାଇଥିଲା, ତ ଆମକୁ ବହୁତ ହିଁ ଟେନସନ୍ ବି ଥିଲା ଯେ ମାର୍କସ କେମିତି ଆସିବ, ଟର୍ମସ୍ର ୱେଟେଜ୍ କେତେ ରହିବ। ରେଜଲ୍ଟ ଦେଖିକି ବହୁତ ହିଁ ଭଲ ଲାଗିଲା, ଆଉ ଏକ୍ସପେକ୍ଟ କରିଥିଲି ଯେ 97 କି 98 ଆସିବ, ବଟ୍ ଡିଷ୍ଟ୍ରିକ୍ଟ ଟପର୍ ଏକ୍ସପେକ୍ଟ କରୁନଥିଲି। ମୋତେ ବହୁତ ଖୁସି ଲାଗୁଛି, ଆଣ୍ଡ ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଥ୍ୟାଙ୍କସ୍ କରିବି, ଆଉ ଟିଚର୍ସ ମାନଙ୍କୁ, ଆଉ ପ୍ରିନ୍ସିପାଲ ମାନଙ୍କୁ, ଯାହାର ସାହାଯ୍ୟରେ ମୁଁ ଏଇ ସ୍ଟେଜ୍ରେ ଅଛି। ମୋର ଏମ୍ ହେଉଛି ଏମିତି ନିଟ୍ ଟୁ କ୍ରାକ୍ କରିବି ଭଲ ପରସେଣ୍ଟେଜ୍ରେ। ମୋର ଏମ୍ ହେଉଛି ଡକ୍ଟର ହେବି ବୋଲି। ଏମାନେ ତ କୋଭିଡ଼ ଭିତରେ ଥିଲେ, ତଥାପି ସରକାରଙ୍କ ଘୋଷଣା ଅନୁସାରେ ଅଫ୍ଲାଇନ୍ ଅନ୍ଲାଇନ୍ କ୍ଲାସ୍ ଚାଲୁଥିଲା, ଆଉ ଏମାନେ ଅଫ୍ଲାଇନ୍ ଅନ୍ଲାଇନ୍ ଭିତରେ ଯାହା ଆମର ଶିକ୍ଷକମାନଙ୍କର ପ୍ରେରଣା ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦରୁ ସେମାନେ ନିଶ୍ଚୟ ଭଲ କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ଭଲ କରିବେ। ପରିଶ୍ରମଟା ହେଉଛି ବଡ଼ ଜିନିଷ, ସେ କରୋନା ହେଉ କି ଆଉ ଯାହା ହେଉ, କିନ୍ତୁ ପରିଶ୍ରମଠାରୁ ଆମେ ଦୂରେଇ ଗଲେ ଆମେ କିଛି କରିପାରିବା ନାହିଁ। ତେଣୁ ପିଲାମାନଙ୍କୁ ସେଇ ଉପଦେଶ ଆମେ ଦେଉଥିଲୁ, ଆଉ ତାଦ୍ୱାରା ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି। ପିଲାମାନଙ୍କ ପାଇଁ ଡାଉଟ୍ କ୍ଲିୟରିଂ, ତାପରେ ରେଗୁଲାର ଟେଷ୍ଟ, ଏବଂ ପିଲାମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସଟା ବଡ଼ ଜିନିଷ। ଆଉ ସେ ଆତ୍ମବିଶ୍ୱାସ ଆମ ଟିଚରମାନେ ସୃଷ୍ଟି କରିଛନ୍ତି ପିଲାମାନଙ୍କ ମଧ୍ୟରେ, ଖାଲି ଯେ 9-10 ନୁହେଁ, ଏମାନେ ପିଲାଦିନରୁ ଆମ ସହିତ ଅଛନ୍ତି। ତେଣୁ ନର୍ସରୀରୁ ଶିକ୍ଷକମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି, ଏବଂ ସେଇ ଉତ୍ସାହ ଦ୍ୱାରା ସେମାନେ ଆଜି ପ୍ରେରିତ ହୋଇକି ଆଜି ବଡ଼ ମଣିଷ ହେବା ପାଇଁ ଯାଉଛନ୍ତି ଏବଂ ଭଲ କରିଛନ୍ତି।